ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। କହିଲେ ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ, 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା, ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ସେ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ ସେମାନେ ସେ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2021-22 ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଥିଲେ। ଆଜି 10 ନମ୍ବର ଠାରୁ ଆଲୋଚନା ଆମର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାମ ଟଙ୍କାର 1/6 ଅଂଶ ଗୋବିନ୍ଦ ଟଙ୍କାର 1/3 ଅଂଶ ସହିତ ସମାନ, ଦୁଇ ଜଣଙ୍କ ଟଙ୍କା ମିଶି 81 ହେଲେ କାହାର ଟଙ୍କା କେତେ? ପିଲା, ଏଥିରେ ଦୁଇଟି ତଥ୍ୟ ଆମକୁ ଦିଆଯାଇଛି। ପ୍ରଥମ ତଥ୍ୟ ହେଉଛି ରାମ ଟଙ୍କାର 1/6 ସମାନ ଗୋବିନ୍ଦ ଟଙ୍କାର 1/3। ମନେକର ଯଦି ଉଭୟଙ୍କର ରାମର 1/6 ଓ ଗୋବିନ୍ଦର 1/3 ଏକ ଗୁଣ ହୁଏ, କାରଣ ସେ ଦୁଇଟା ସମାନ, ତାହେଲେ ରାମ ଟଙ୍କା ହେବ 6 ଗୁଣ। କାରଣ 1/6 ଯଦି 1 ଗୁଣ ହୁଏ ତାହେଲେ ମୋଟଟି ହେବ 6 ଗୁଣ। 6 ଗୁଣର 1/6 ହେଉଛି 1 ଗୁଣ। ସେହିଭଳି ଗୋବିନ୍ଦ ଟଙ୍କା ହେବ 3 ଗୁଣ। 1/3 ଯଦି 1 ଗୁଣ ହୁଏ ତାହେଲେ ମୋଟ ହେବ 3 ଗୁଣ। ଆମେ ଗୁଣରେ ବର୍ତ୍ତମାନ ଉଭୟଙ୍କ ଟଙ୍କା ପାଇଯାଇଛେ। ରାମର ଟଙ୍କା 6 ଗୁଣ, ଗୋବିନ୍ଦର ଟଙ୍କା 3 ଗୁଣ। ଉଭୟଙ୍କ ଟଙ୍କା ମିଶିଗଲେ ଗୁଣରେ ହେବ 6 ଗୁଣ ମିଶାଣ 3 ଗୁଣ ସମାନ 9 ଗୁଣ। ପ୍ରଶ୍ନରେ ଦୁଇ ଜଣଙ୍କର ମୋଟ ଟଙ୍କା ଦେଇଛି, ତାହେଲେ ପ୍ରଶ୍ନାନୁସାରେ 9 ଗୁଣକୁ 81, 1 ଗୁଣକୁ 81 × 9 ସମାନ 9, 6 ଗୁଣକୁ 9 × 6 ସମାନ 54। ଏହା ହେଉଛି ରାମର ଟଙ୍କା, କାରଣ ରାମ ଟଙ୍କା ଆମେ 6 ଗୁଣ ପାଇଥିଲେ। ସେହିଭଳି 3 ଗୁଣକୁ 9 × 3 ସମାନ 27। ଏହା ହେଉଛି ଗୋବିନ୍ଦର ଟଙ୍କା। ଆମେ ପାଇଥିବା ଉତ୍ତରକୁ ପରୀକ୍ଷା କରିପାରିବା। ରାମ ଟଙ୍କା ହେଉଛି 54, ରାମ ଟଙ୍କାରେ 1/6, 54କୁ 6ରେ ହରିଲେ ହେବ 9। ସେହିଭଳି ଗୋବିନ୍ଦ ଟଙ୍କା ଆମେ ପାଇଲେ 27, 27କୁ 3ରେ ହରିଲେ ହେବ 9, ଏବଂ 54 ଓ 27ର ସମଷ୍ଟି 81 ଅଛି, ତେଣୁ ଉତ୍ତର ଆମର ଠିକ୍ ଅଛି। ଏହିଭଳି ଆମେ ଉତ୍ତରକୁ ମଧ୍ୟ ପରୀକ୍ଷା କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ରାମ ପାଖରେ କିଛି କୋଳି ଥିଲା, ସେ ଗୋଟିଏ ଖାଇବା ପରେ ତା'ର ସାନ ଭଉଣୀକୁ 3 ଭାଗରୁ 1 ଭାଗ ଦେଲା। ସାନ ଭଉଣୀ 2ଟି କୋଳି ଖାଇ ଅବଶିଷ୍ଟ କୋଳିର ଅଧା ମା'କୁ ଦେଲା। ଯଦି ମା 6ଟି କୋଳି ପାଇଥାନ୍ତି ତେବେ ରାମ ପାଖରେ କେତୋଟି କୋଳି ଥିଲା? ପିଲେ, ଏହାକୁ ଯଦି ଆମେ ଗାଣିତିକ ଉକ୍ତିରେ ଲେଖିବା ତାହେଲେ ସହଜ ହେବ। ପ୍ରଥମେ ଆମେ ଯାହା ଦତ୍ତ ଅଛି ଶେଷ ଆଡ଼ୁ ମୂଳ ଆଡ଼କୁ ଆସିବା। ମା 6ଟି କୋଳି ପାଇଛନ୍ତି, ମା କୋଳି ପାଇଛନ୍ତି 6ଟି। ସାନ ଭଉଣୀ ଅଧା କୋଳି ମାଆଙ୍କୁ ଦେଇଥିଲା, ତାହେଲେ ସାନ ଭଉଣୀ ମାଆଙ୍କୁ 6ଟି କୋଳି ଦେଲା ପୂର୍ବରୁ ସାନ ଭଉଣୀ ପାଖରେ କୋଳି ଥିଲା 6 × 2 = 12। ତା ପୂର୍ବରୁ ସାନ ଭଉଣୀ 2ଟି କୋଳି ଖାଇଦେଇଥିଲା, ତାହେଲେ ଖାଇବା ପୂର୍ବରୁ ସାନ ଭଉଣୀ ପାଖରେ କୋଳି ଥିଲା 12 × 2 = 14। ଏହି 14ଟି କୋଳି ସାନ ଭଉଣୀ ତା ରାମ ପାଖରୁ ପାଇଥିଲା। ରାମ ତା'ର 1/3 କୋଳି ଦେଇଥିଲା ସାନ ଭଉଣୀକୁ 3 ଭାଗରୁ 1 ଭାଗ, ତାହେଲେ ରାମ ପାଖରେ ସାନ ଭଉଣୀକୁ ଦେବା ପୂର୍ବରୁ କୋଳି ଥିଲା ସମାନ 14ର 3 ଗୁଣା, 14 × 3 = 42। ରାମ ସାନ ଭଉଣୀକୁ ଦେବା ପୂର୍ବରୁ ଗୋଟିଏ କୋଳି ଖାଇଥିଲା, ତାହେଲେ ସାନ ଭଉଣୀକୁ ଦେବା ପୂର୍ବରୁ ତା ପାଖରେ କୋଳି ଥିଲା 42 × 1 = 43। ତାହେଲେ ରାମ ପାଖରେ କେତୋଟି କୋଳି ଥିଲା? ଉତ୍ତର ହେବ 43। ଏହାକୁ ପିଲେ ଗାଣିତିକ ଉକ୍ତିରେ ପ୍ରକାଶ କଲେ ରାମର କୋଳି ତ ଆମେ ଜାଣିନେ, ସେ ଗୋଟିଏ କୋଳି ଖାଇଲା, ଅର୍ଥାତ୍ ରାମ କୋଳି ଆମେ ତାକୁ ଡ୍ୟାସ୍ ବୋଲି ଲେଖିବା, ଆମେ ଜାଣିନେ। ସଂଖ୍ୟାଟି ନିର୍ଣ୍ଣୟ କରିବା,
ଗୋଟିଏ କୋଳି ଖାଇଲା ଫେଡ଼ାଣ ଏକ, ତିନି ଭାଗ ସାନ ଭଉଣୀକୁ ଦେଲା ହରଣ ତିନି, ସାନ ଭଉଣୀ ଦୁଇଟି କୋଳି ଖାଇଲା ଫେଡ଼ାଣ ଦୁଇ, ଅଧା କୋଳି ମାଆଙ୍କୁ ଦେଲା ହରଣ ଦୁଇ, ସମାନ ଛଅ ହେଲା, ମାଆ ଛଅଟି କୋଳି ପାଇଲେ। ଏଇଭଳି ଗାଣିତିକ ଉତ୍ତର ଲେଖିଲେ ଆମେ ପୂର୍ବରୁ ଆରମ୍ଭକୁ ଶେଷରୁ ଆରମ୍ଭକୁ ଆସି କ୍ରିୟା କରିବା, ବିପରୀତ କ୍ରିୟା କରିବା, ଛଅ ଗୁଣନ ଦୁଇ ସମାନ ବାର, ବାର ମିଶାଣ ଦୁଇ ସମାନ ଚଉଦ, ଚଉଦ ଗୁଣନ ତିନି ସମାନ ବୟାଳିଶ, ବୟାଳିଶ ମିଶାଣ ଏକ ସମାନ ତେୟାଳିଶ। ଏଇଭଳି ଆମେ ଉତ୍ତର ମଧ୍ୟ ଅତି ସହଜରେ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ତିନି ତିନି ବର୍ଷ ଅନ୍ତରରେ ପାଞ୍ଚ ଜଣ ପିଲାଙ୍କର ବୟସ ମିଶି ଶହେ କୋଡ଼ିଏ ବର୍ଷ ହେଲେ ସାନ ପିଲା ଓ ବଡ଼ ପିଲାର ବୟସ କେତେ ହେବ? ପିଲେ ଏଠାରେ ପାଞ୍ଚ ଜଣ ଶିଶୁଙ୍କର ବୟସ ମୋଟ ବୟସ ଆମକୁ ଦିଆଯାଇଛି ଏବଂ ଗୋଟିଏ କଥା କୁହାଯାଇଛି ଯେ ସେମାନଙ୍କ ବୟସ ମଧ୍ୟରେ ପ୍ରଭେଦ ତିନି ତିନି ଅର୍ଥାତ୍ ପ୍ରଭେଦ ସମାନ ଅଛି। ପିଲେ ଯେଉଁଠାରେ ପ୍ରଭେଦ ସମାନ ଥିବ ଆମେ ମୋଟ ସଂଖ୍ୟାରେ ଭାଗ କଲେ ମଝି ପିଲାର ବୟସ ପାଇଯିବା। ପାଞ୍ଚ ଜଣଙ୍କର ମୋଟ ବୟସ ଯଦି ଶହେ କୋଡ଼ିଏ ବର୍ଷ ହୁଏ ତାହାକୁ ପାଞ୍ଚରେ ଭାଗ କଲେ ଆମେ ଚବିଶ ପାଇବା, ତାହା ହେଉଛି ମଝି ପିଲାର ବୟସ। ମଝି ପିଲା ଏଠାରେ ତୃତୀୟ ପିଲା, କାରଣ ତା'ର ପୂର୍ବରୁ ଦୁଇ ଜଣଙ୍କର ବୟସ ଅଛି, ତା'ର ପରେ ଦୁଇ ଜଣଙ୍କର ବୟସ ଅଛି, ତା'ଠାରୁ ଅଧିକ ଦୁଇ ଜଣଙ୍କର ବୟସ ଅଛି, ତା'ଠାରୁ କମ୍ ଦୁଇ ଜଣଙ୍କର ବୟସ ଅଛି। ତେଣୁ ମଝି ପିଲା ଅର୍ଥାତ୍ ତୃତୀୟ ପିଲାର ବୟସ ହେଉଛି ଚବିଶ ବର୍ଷ। ତାହେଲେ ସାନ ପିଲା ତାଠାରୁ ଛଅ ବର୍ଷ କମ୍ ହେବ, କାରଣ ଦୁଇଟି ପିଲା ପଛକୁ ଆସିଲେ ତିନି ତିନି ଛଅ ବର୍ଷ ଆମେ ଯଦି ବିୟୋଗ କରିବା ସାନ ପିଲାର ବୟସ ପାଇବା। ସେହିଭଳି ତିନି ତିନି ଅର୍ଥାତ୍ ଛଅ ଯୋଗ କଲେ ବଡ଼ ପିଲାର ବୟସ ପାଇବା, ଚବିଶ ଫେଡ଼ାଣ ଛଅ ସମାନ ଅଠର ବର୍ଷ, ଏହା ହେଉଛି ସାନ ପିଲାର ବୟସ। ବଡ଼ ପିଲାର ବୟସ ଚବିଶ ମିଶାଣ ଛଅ ସମାନ ତିରିଶ ବର୍ଷ, ଏହା ହେଉଛି ବଡ଼ ପିଲାର ବୟସ। ଯଦି ସାନ ଓ ବଡ଼ ପିଲାର ବୟସ ମିଶି କେତେ ହେଇଥାନ୍ତା, ସିଧାସଳଖ ଆମେ ଚବିଶରେ ଦୁଇ ଗୁଣି ଅଡ଼ଚାଳିଶ ଉତ୍ତର ପାଇପାରିଥାନ୍ତେ। ଉତ୍ତର ଏଠାରେ ସାନ ପିଲାକୁ ଅଠର ବର୍ଷ ଓ ବଡ଼ ପିଲାକୁ ତିରିଶ ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ଅନ୍ତର ଫଳ ମିଶାଣ ବଡ଼ ସଂଖ୍ୟାର ଦୁଇ ଗୁଣ ସମାନ ଛପନ ହେଲେ ବଡ଼ ସଂଖ୍ୟାଟି କେତେ? ହେଲେ ଆମେ ଜାଣିଛେ ଯୋଗଫଳ ଓ ଅନ୍ତର ଫଳର ସମଷ୍ଟି ବଡ଼ ସଂଖ୍ୟାର ଦୁଇ ଗୁଣ ହୁଏ। ତାହେଲେ ଯୋଗଫଳ ଓ ଅନ୍ତର ଫଳର ସମଷ୍ଟି ବଡ଼ ସଂଖ୍ୟାର ଦୁଇ ଗୁଣ, ମିଶାଣ ପୁନଶ୍ଚ ବଡ଼ ସଂଖ୍ୟାର ଦୁଇ ଗୁଣ ଲେଖା ଅଛି, ତାହେଲେ ଏଠାରେ ବଡ଼ ସଂଖ୍ୟାର ଚାରି ଗୁଣ ହେଲା। ତାହେଲେ ପ୍ରଶ୍ନାନୁସାରେ ବଡ଼ ସଂଖ୍ୟାର ଚାରି ଗୁଣକୁ ଛପନ ବଡ଼ ସଂଖ୍ୟାଟି ହେବ, ଛପନ ହରଣ ଚାରି ସମାନ ଚଉଦ, ଉତ୍ତର ଚଉଦ ହେବ। ପରବର୍ତ୍ତୀ ପ୍ରଶ୍ନ, ଆଠ ମିଶାଣ ଅଶୀ ମିଶାଣ ଆଠଶହ ମିଶାଣ ଆଠ ହଜାର ମିଶାଣ ନଅ ଅୟୁତ ସମାନ କେତେ? ଏଠାରେ ଏକକ ସ୍ଥାନରେ ଆଠ, ଦଶକ ସ୍ଥାନରେ ଆଠ, ଶତକ ସ୍ଥାନରେ ଆଠ, ହଜାର ସ୍ଥାନରେ ଆଠ, ଅୟୁତ ସ୍ଥାନରେ ନଅ ରହିବ, ବିସ୍ତାରିତ ରୂପ ଲେଖାଯାଇଛି। ଉତ୍ତର ହେବ ନଅ ଅୟୁତ ଆଠ ହଜାର ଆଠଶହ ଅଠାଅଶୀ। ଏବଂ ଯଦି ଆମେ ଏହି ସଂଖ୍ୟାଗୁଡ଼ିକ ଯାହା ଲେଖାଯାଏ ତାକୁ ତଳୁ ତଳ ଲେଖି ମିଶାଇଦେଲେ ମଧ୍ୟ ଉତ୍ତର ପାଇପାରିବା, କିନ୍ତୁ ଏହା ସହଜରେ ଜାଣି ହେଉଛି, କାରଣ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କ ହିଁ ରହିବ ଯାହା ସଂଖ୍ୟାଗୁଡ଼ିକ ଲେଖା ଅଛି। ଏଠାରେ ଉତ୍ତର ଅଠାନବେ ହଜାର ଆଠଶହ ଅଠାଅଶୀ ହେବ। ପରବର୍ତ୍ତୀ ପ୍ରଶ୍ନ, ଉନ୍ନଚତ୍ୱାରିଂଶତ୍ କହିଲେ କେଉଁ ସଂଖ୍ୟା? ଚତ୍ୱାରିଂଶତ୍ କହିଲେ ଚାଳିଶ ଏବଂ ଉନ୍ନଚତ୍ୱାରିଂଶତ୍ ଚାଳିଶର ପୂର୍ବ ସଂଖ୍ୟା ଅଣଚାଳିଶ ହେବ, ଏହା ଅଣଚାଳିଶର ପୂର୍ଣ୍ଣବାଚକ ସଂଖ୍ୟା ଉନ୍ନଚତ୍ୱାରିଂଶତ୍, ଉତ୍ତର ଅଣଚାଳିଶ ହେବ। ପରବର୍ତ୍ତୀ ପ୍ରଶ୍ନ, ଶହେରୁ ହଜାର ମଧ୍ୟରେ ଶତକ ସ୍ଥାନରେ ଏକ ଥିବା ସଂଖ୍ୟା କେତୋଟି ଅଛି? ପିଲେ ଶତକ ସ୍ଥାନରେ ଏକ ଥିବା ସଂଖ୍ୟା ଏକଶହରୁ ଆରମ୍ଭ ଏବଂ ଏକଶହ ଅନେଶ୍ୱତରେ ଶେଷ, ମାତ୍ର ଏଠାରେ ଏକଶହରୁ ହଜାର ମଧ୍ୟରେ କୁହାଯାଇଛି, ତାହେଲେ ଏକଶହକୁ ଆମେ ବିଚାରକୁ ନେବା ନାହିଁ। ଏକଶହ ଏକରୁ ଏକଶହ ଅନେଶ୍ୱତ ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ସବ ଏକ ଅଛି, ଯାହା ଶହେ ଓ ହଜାର ମଧ୍ୟରେ ଅଛି, ତାହେଲେ ଏକଶହ ଏକରୁ ଏକଶହ ଅନେଶ୍ୱତ ପର୍ଯ୍ୟନ୍ତ ମୋଟ ସଂଖ୍ୟା ହେବ। ଏକଶହ ଅନେଶ୍ୱତ ଫେଡ଼ାଣ ଏକଶହ ଏକ ସମାନ ଅଠାନବେ, ମିଶାଣ ଏକ ସମାନ ଅନେଶ୍ୱତ, ତାହେଲେ ଉତ୍ତର ଅନେଶ୍ୱତ ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2021-22 ପ୍ରଶ୍ନଗୁଡ଼ିକର ସମାଧାନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜିର ଏହି କାଳାଂଶରେ ଆମେ 10 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ, ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।